ନମସ୍କାର। ଆଜି ଏକ ବିରାଟ ବ୍ରହ୍ମର ସ୍ଥିତି ଆମ୍ଭେ ଜ୍ଞାତ ହେବା। ସୂକ୍ଷ୍ମ ଅର୍ଥାତ୍ ଯାହାର ଉତ୍ପତ୍ତି ଅଛି ଏବଂ ବିନାଶ ନାହିଁ। ସ୍ଥୂଳ, ଯାହାର ଉତ୍ପତ୍ତି ଅଛି ଏବଂ ବିନାଶ ଅଛି, ତାହାକୁ ଆମେ ସ୍ଥୂଳ ଭାବରେ ଅଭିହିତ କରନ୍ତି। ସୂକ୍ଷ୍ମ, ଯାହାର ଉତ୍ପତ୍ତି ଅଛି ସତ୍ୟ, କିନ୍ତୁ ବିନାଶ ନାହିଁ। ସେ ସବୁବେଳେ ଧରାରେ ବା ଏ ସୃଷ୍ଟିରେ ରହିଅଛି। ଯିଏ ଉତ୍ପତ୍ତି ହେଇଛି ଏବଂ ଯାହାର ବିନାଶ ଅଛି, ସେ ହେଉଛି ସ୍ଥୂଳ ବା ଶରୀର କହିଲେ ଅତ୍ୟୁକ୍ତି ହେବା ନାହିଁ। ତାର ଉଦାହରଣ ଆମେ ଶରୀର କହିଲେ ଅତ୍ୟୁକ୍ତି ହେବ। ଶରୀରର ଉତ୍ପତ୍ତି ଅଛି ଏବଂ ବିନାଶ ଅଛି, ତେଣୁ ସେ ଏକ ସାମାଜିକ ନାମ ବହନ କରି ଏ ସମାଜରେ ପ୍ରତିପାଳିତ ହୋଇଥାଏ ବା ସମାଜରେ ସେ ସାମାଜିକ ସ୍ଥିତିକୁ ତାର ଅଗ୍ରସର କରିଥାଏ। କିନ୍ତୁ ବିନାଶର ପରେ ସେ ତାର ସ୍ଥିତିକୁ ଯଦି ସେଭଳି କର୍ମ କରିଥାଏ, ସେ କେଉଁ ସ୍ଥାନରେ ରଖିବ ତାହା ନିର୍ଣ୍ଣୟ ହୋଇଥାଏ। ତ କର୍ମଫଳ କାହାକୁ କହନ୍ତି? କର୍ମଫଳ ଦୁଇ ପ୍ରକାର ଏ ସମାଜରେ। ପ୍ରଥମ, ଯାହାକୁ ଆମେ ଏଇଠି ଭୋଗ କରିବାର ରହିଅଛି। ଦ୍ୱିତୀୟ, ଯେଉଁ କର୍ମଫଳ ଆମେ ମୃତ୍ୟୁ ପରେ ମଧ୍ୟ ସାଙ୍ଗରେ ନେଇକି ଯାଆନ୍ତି। କର୍ମ ଅନୁଯାୟୀ ଫଳ, କର୍ମ ଅନୁଯାୟୀ ଫଳ। କିଏ କେଉଁଭଳି କର୍ମ କରିବ, ତାକୁ ସେଇଭଳି ଫଳ ପ୍ରାପ୍ତି ହେବ। କର୍ମ କ'ଣ? ଚାରି ଗୋଟି କର୍ମ ସମ୍ବନ୍ଧରେ ଆମେ ପ୍ରକାଶ କରିଥିଲୁ। ତ ଏଇ ଚାରି ଗୋଟି କର୍ମ ଦ୍ୱାରା ଆମ୍ଭର ଜୀବନର ସ୍ଥିତି ନିର୍ଣ୍ଣୟ କରାଯାଇଥାଏ ସ୍ଥୂଳ ଭାବରେ, ସୂକ୍ଷ୍ମ ଭାବରେ ନୁହେଁ। ସ୍ଥୂଳର ଆବଶ୍ୟକତା କ'ଣ ରହିଛି? ଲୀଳା ହେବା ନିମନ୍ତେ ସ୍ଥୂଳର ଆବଶ୍ୟକତା ରହିଛି। ଲୀଳା ନିମିତ୍ତ ସ୍ଥୂଳର ଆବଶ୍ୟକତା ରହିଛି। ଆମେ କାହାକୁ ଦେଖିପାରନ୍ତି? ସ୍ଥୂଳକୁ ଦେଖିପାରନ୍ତି। ଆମେ କେଉଁ ରୂପର କଳ୍ପନା କରିପାରନ୍ତି? ସ୍ଥୂଳ ରୂପର କଳ୍ପନା କରିପାରନ୍ତି। ଆମକୁ କିଏ ସୁନ୍ଦର ଦିଶେ? ସ୍ଥୂଳ ରୂପ ସୁନ୍ଦର ଦିଶେ। ଯାହାକୁ ଆମେ ଦେଖିପାରନ୍ତି, ସେଇ ତ ଆମକୁ ସୁନ୍ଦର ଲାଗିବ। ଯାହାକୁ ଆମେ ଖୋଲା ଆଖିରେ ଦୃଶ୍ୟମାନ କରିପାରନ୍ତି, ସେଇ ତ ଆମକୁ ଭଲ ଲାଗିବ ବା ମନ୍ଦ ଲାଗିବ। କିନ୍ତୁ ଯାହାକୁ ଆମେ ଦେଖିପାରନ୍ତିନି, ଯେ ଅଦୃଶ୍ୟ ଶକ୍ତି, ସେ କିପରି ଆମକୁ ଭଲ ଲାଗିବ ବା ମନ୍ଦ ଲାଗିବ? ତେଣୁ ଆମେ କଳ୍ପନା କରିପାରନ୍ତି କେବଳ ସ୍ଥୂଳ ଭାବରେ ବା ସ୍ଥୂଳ ରୂପର। ତେଣୁ ସ୍ଥୂଳ ଭାବରେ ଯେଉଁ ମାନବ ତାର କର୍ମରେ ସଠିକତା କରିଛି, ସେ ପ୍ରକୃତ ସତ୍ୟକୁ ଚିହ୍ନିଛି ବା ସେ ସତ୍ୟକୁ ଚିହ୍ନିବା ନିମିତ୍ତ କାର୍ଯ୍ୟ କରିଛି ବା ତାକୁ ଯେଉଁ କାର୍ଯ୍ୟ ସ୍ଥିର କରାହେଇ ଏ ସଂସାରକୁ ଆଗମନ କରାଯାଇଥିଲା, ସେ କର୍ମରେ ସେ ସଫଳତା ସହିତ ପୂର୍ଣ୍ଣାଙ୍ଗ କରିଛି, ସେ କର୍ମକୁ ସେ ସଫଳତା ସହିତ ପୂର୍ଣ୍ଣାଙ୍ଗ କରିଛି। ତ ସେଭଳି ମାନବର କର୍ମ ପ୍ରକୃତ ସତ୍ୟକୁ ଚିହ୍ନେଇଛି। ଅର୍ଥାତ୍ ଏ ସଂସାରରେ ଆମ୍ଭେ ଯେତେବେଳେ ଜନ୍ମଗ୍ରହଣ କରିଥାନ୍ତି, ସେତେବେଳେ ଆମ୍ଭ ନିମିତ୍ତ ଏକ କର୍ମ ସ୍ଥିରୀକୃତ ହୋଇଥାଏ। କେବଳ ସାମାଜିକ କର୍ମ ନୁହେଁ, କିଛି ଜଗତ ନିମିତ୍ତ ବା ଜଗତ ଉଦ୍ଦେଶ୍ୟରେ କର୍ମ। ପ୍ରଥମ କର୍ମ ସମାଜ ନିମିତ୍ତ। ସମାଜ ନିମିତ୍ତ କର୍ମ ଆମ ସମସ୍ତଙ୍କୁ କରିବାକୁ ବାଧ୍ୟ, ସେଟା ତ ଆମକୁ କରିବାକୁ ପଡ଼ିବ। ବା ସଂସାର ନିମିତ୍ତ କର୍ମ ବା ଆମ ନିମିତ୍ତ କର୍ମ, ତାକୁ କରିବାକୁ ପଡ଼ିବ। ସଂସାର ନିମିତ୍ତ କର୍ମ ସମସ୍ତଙ୍କୁ କରିବାକୁ ପଡ଼ିବ। ତାକୁ ଛାଡ଼ି ସମାଜ ନିମିତ୍ତ କର୍ମ ବା ନିଜର ସ୍ଥିତିକୁ ଉର୍ଦ୍ଧ୍ୱଗାମୀ କରିବା ନିମିତ୍ତ କର୍ମ, ଆମ ନିମିତ୍ତ କର୍ମ ଯଦି ଆମେ କରିବା, ତାହେଲେ ଆମେ ଉର୍ଦ୍ଧ୍ୱଗାମୀ ହେବା। ସମାଜରେ ସମସ୍ତେ କହନ୍ତି, ନିଜକୁ ଭୁଲି ଯାଅ ଏବଂ ସଂସାରକୁ ଦେଖ। ଜଷ୍ଟ ତାର ଓଲଟା, ସଂସାରକୁ ସମସ୍ତେ ଦେଖନ୍ତି, ନିଜକୁ କେହି ଦେଖିପାରନ୍ତି ନାହିଁ। କାରଣ ନିଜ ଆଖି ନିଜ ଶରୀର ଭିତରକୁ ଯିବନି। ଆମେ ପର ଶରୀରକୁ ଦେଖିପାରନ୍ତି, ନିଜ ଶରୀରକୁ କେବେ ଦେଖିପାରନ୍ତି ନାହିଁ। ନିଜ ସମ୍ବନ୍ଧରେ ଚିନ୍ତା କରନ୍ତି ନାହିଁ, ପର ସମ୍ବନ୍ଧରେ ଚିନ୍ତା କରନ୍ତି। ପରର ସୁଖ ଦୁଃଖ ଦେଖି ଆମେ ଖୁସି ହୁଅନ୍ତି ବା ଦୁଃଖ କରନ୍ତି, କିନ୍ତୁ ନିଜର ସ୍ଥିତି ସମ୍ବନ୍ଧରେ ଜ୍ଞାତ ହୁଅନ୍ତି ନାହିଁ। ଅନ୍ୟର ମଙ୍ଗଳ ବା ଅମଙ୍ଗଳ ଚିନ୍ତା କରି ଆମେମାନେ ଖୁସି ବା ଦୁଃଖ କରନ୍ତି, କିନ୍ତୁ ନିଜର ଶରୀରର ସ୍ଥିତି ସମ୍ବନ୍ଧରେ ଆମେ ଜ୍ଞାତ ହୁଅନ୍ତି ନାହିଁ। ଆମେ କ'ଣ, ଆମେ କାହିଁକି ଆସିଛୁ, ଆମେ ସଂସାରରେ କ'ଣ କର୍ମ କରିବାର ରହିଅଛି, ସେ ସମ୍ବନ୍ଧରେ ଆମେ ଖୋଜନ୍ତି ନାହିଁ। ପରଚର୍ଚ୍ଚାରେ ସଂସାରରେ ଆମେ ଜୀବନ ବିତେଇ ଏ ସଂସାର ଚାଲିଯାଆନ୍ତି। ତେଣୁ ଭଗବାନ ବି ମଧ୍ୟ ଆମକୁ ସେଇଭଳି ପର କରିଦିଏ। ଭଗବାନ ବି ଆମକୁ ପର କରିଦିଏ। ଯିଏ ନିଜକୁ ଚିହ୍ନି ପାରିଲା ନାହିଁ, ସେ ଭଗବାନଙ୍କୁ କ'ଣ ଚିହ୍ନିବ? ନିଜ ଶରୀରରେ ଥିବା ଦିବ୍ୟତାର ସ୍ଥିତିକୁ କ'ଣ ଚିହ୍ନିବ? ପ୍ରଥମେ ନିଜକୁ ଚିହ୍ନିବା ଦରକାର, ନିଜ ନିମିତ୍ତ କର୍ମ ସମ୍ବନ୍ଧରେ ଚିହ୍ନିବା ଦରକାର। ତାହେଲେ ଯାଇ ଆମେ ସମାଜ, କେହି କାହାକୁ ଉଦ୍ଧାର କରିପାରିବ ନାହିଁ। ସବୁବେଳେ ସେଇ ଗୋଟେ କଥା କହିଛି, କେହି କାହାରିକୁ ଉଦ୍ଧାର କରିପାରିବ ନାହିଁ ଯେତେବେଳେ ଯାକେ ନିଜେ ଚେଷ୍ଟା କରିନାହିଁ। ମୋତେ ନେଇକି ଗଙ୍ଗାରେ ବୁଡ଼େଇ ଦେଲେ ବି ମୋ ପାପ କେବେ ଧୋଇବ ନାହିଁ। ମୋତେ ନେଇକି ସ୍ୱର୍ଗଦ୍ୱାରରେ ବସେଇକି ପୋଡ଼ିଦେଲେ ମଧ୍ୟ ମୋର ପାପ ଧୋଇବ ନାହିଁ, ନା ମୋ କର୍ମଫଳରେ କୌଣସି ପରିବର୍ତ୍ତନ ହେବ। ଯଦି ପରିବର୍ତ୍ତନ କରିବାର ରହିଅଛି, ତେଣୁ ଏ ସମାଜରେ ବଞ୍ଚିଥିଲା ସମୟରେ ନିଜର ଶକ୍ତିକୁ ପରୀକ୍ଷା କରିବାର ରହିଅଛି। ନିଜ ଶକ୍ତିର ବା ନିଜ ସାମର୍ଥ୍ୟର ସ୍ଥିତିକୁ ଜ୍ଞାତ ହେବାର ରହିଅଛି। ମୁଁ ଏବଂ ମୋର କ'ଣ କ୍ଷମତା ରହିଛି, ମୁଁ ଆଉ ମୋର କ'ଣ କ୍ଷମତା ରହିଅଛି, ତାହାକୁ ଏ ସମାଜରେ ପ୍ରତିପାଦନ କରିବାର ରହିଅଛି ଏବଂ ସେ ଶକ୍ତି ବଳରେ କାର୍ଯ୍ୟ କରିବାର ରହିଅଛି। ମୁଁ ସାଂସାରିକ ସ୍ଥିତି, ମୋର ସାଂସାରିକ ସ୍ଥିତି, ଏହା ସମସ୍ତେ କୁହନ୍ତି ସତ୍ୟ। କିନ୍ତୁ ମୁଁ କିଏ, କେବଳ ଶରୀରକୁ ବୁଝେଇଲେ ହେବ ନାହିଁ। ଆମ୍ଭ ମଧ୍ୟରେ ରହିଥିବା ବା ଆମ୍ଭ ଶରୀର ମଧ୍ୟରେ ରହିଥିବା ସେ ଦିବ୍ୟତାର ସ୍ଥିତିକୁ ଚିହ୍ନିବାକୁ ପଡ଼ିବ। ସେତେ ବାଟ ପର୍ଯ୍ୟନ୍ତ ଯଦି ଆମ୍ଭର ସ୍ଥିତି ଗମନ କରେ, ତାହେଲେ ଆମେ ନିର୍ଦ୍ୱନ୍ଦ୍ୱରେ ଭଗବାନଙ୍କ ସ୍ଥିତିକୁ ପ୍ରାପ୍ତି ହେଇଯାଆନ୍ତି। କିନ୍ତୁ ଆମ୍ଭେ ତ ପରଚର୍ଚ୍ଚାରେ ଚାଲନ୍ତି, ପର ନିମିତ୍ତ କାର୍ଯ୍ୟ କରନ୍ତି, ନିଜ ନିମିତ୍ତ ନାହିଁ। ନିଜ ଶରୀରକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି ବା ଶରୀରକୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟ କରନ୍ତି, କିନ୍ତୁ ଶରୀର ଭିତରେ ଥିବା କାର୍ଯ୍ୟ ବା ଶରୀର ଭିତରେ ଥିବା ଶକ୍ତିକୁ ଆମ୍ଭେ ଚିହ୍ନିବାକୁ ଚେଷ୍ଟା କରନ୍ତି ନାହିଁ। ସାରା ଜୀବନ କେବଳ ମାୟାର ସ୍ଥିତି ବା ଏ ସଂସାରରେ ମନୋରଞ୍ଜନର ସ୍ଥିତିରେ ଆମ୍ଭେ ଗତି କରନ୍ତି। କିନ୍ତୁ ଯେଉଁ ସ୍ଥିତି ଆମ୍ଭ ଶରୀରକୁ ଆନନ୍ଦର ସ୍ଥିତି ପ୍ରଦାନ କରେ, ତାହାକୁ ଆମ୍ଭେ ଉପଲବ୍ଧି କରନ୍ତି ନାହିଁ। କେବଳ କ୍ଷଣିକ ସୁଖ ଆଉ ଇନ୍ଦ୍ରିୟ ସୁଖକୁ ଆମ୍ଭେମାନେ ଶ୍ରେଷ୍ଠ କରିଛନ୍ତି ସମାଜରେ। କିନ୍ତୁ ଦିବ୍ୟତାର ସ୍ଥିତିରେ ଦିବ୍ୟ ଆନନ୍ଦ ପ୍ରାପ୍ତି ହେବାର କାର୍ଯ୍ୟକୁ ଆମ୍ଭେମାନେ କେବେ ଅଗ୍ରସର କରିବାକୁ ଚେଷ୍ଟା କରନ୍ତି ନାହିଁ। କିଏ କହିଲା, ତା କଥାରେ ଭଳି ଯାଇ ଆମେ କାର୍ଯ୍ୟ କରନ୍ତି, କିନ୍ତୁ ନିଜେ ଚେଷ୍ଟା କରନ୍ତି ନାହିଁ ଜାଣିବାକୁ ଯେ ପ୍ରକୃତରେ ସେ ସତ କହୁଛି କି ନାହିଁ। ଯଦି ପ୍ରତିପକ୍ଷର ଶକ୍ତି ବା ସାମର୍ଥ୍ୟକୁ ଆମ୍ଭେ ଜ୍ଞାତ ହୋଇପାରନ୍ତି, ତାହେଲେ ହୁଏତ ଆମେମାନେ ତାଠୁ ପ୍ରକୃତରେ ତାର କ'ଣ କାର୍ଯ୍ୟ ସେ ସମ୍ବନ୍ଧରେ ଆମେ ଜ୍ଞାତ ହୋଇପାରନ୍ତି। ତେଣୁ ଅନ୍ୟକୁ ଭଗବାନ କହିବା ସହଜ, କିନ୍ତୁ ନିଜେ ଭଗବାନଙ୍କର ଶକ୍ତିକୁ ଜ୍ଞାତ ହୋଇ, ନିଜେ ଭଗବାନଙ୍କ ଶକ୍ତି ପ୍ରାପ୍ତ ହୋଇ ମଧ୍ୟ ନିଜକୁ ଚିହ୍ନି ପାରନ୍ତି ନାହିଁ। ଏହା ତ ବିଡ଼ମ୍ବନା। ନିଜେ ନିଜକୁ ଦେଖିବା, ଦୀପତଳ ଅନ୍ଧାର, ଆମେ ନିଜକୁ ନିଜେ ଦେଖିପାରନ୍ତି ନାହିଁ। ଦୀପତଳ ଅନ୍ଧାର। ସିଏ ଭଗବାନ, ସିଏ ଭଗବାନ, ସିଏ ଭଗବାନ ବୋଲି ବୁଲନ୍ତି, କିନ୍ତୁ ପ୍ରକୃତ ଭଗବାନ ଆମ ଦେହରେ ହିଁ ରହିଛି, ତାହା ଖୋଜନ୍ତି ନାହିଁ। ଅନ୍ୟଠାରୁ ଜ୍ଞାନ ପ୍ରାପ୍ତି ହୁଅନ୍ତୁ, ନିଜେ ନିଜକୁ ଖୋଜନ୍ତୁ। ଅନ୍ୟଠାରୁ ଜ୍ଞାନ ପ୍ରାପ୍ତି ହୁଅନ୍ତୁ, ନିଜେ ନିଜକୁ ଖୋଜନ୍ତୁ। ଆମେ କାହାକୁ କହିନୁ ଯେ ଉଦ୍ଧାର କରିଦେବୁ। ଆପଣମାନେ ନିଜେ ଉଦ୍ଧାର ହେବେ କିପରି? ନିଜେ ଚେଷ୍ଟା କଲେ, ନିଜ ଚେଷ୍ଟାରେ ବା ନିଜ କର୍ମରେ ନିଜେ ଉଦ୍ଧାର ହେବେ। କିନ୍ତୁ ବାଟ ଆମେ ଦେଖେଇବୁ, କେବଳ ରାସ୍ତା ଆମେ ଦେଖେଇବୁ। ତେଣୁ ଆମେ ସୂକ୍ଷ୍ମ ଆଉ ସ୍ଥୂଳକୁ ଯାଉଥିଲେ। ଯାହାର ଏ ସଂସାରରେ ଉତ୍ପତ୍ତି ଅଛି, ତାର ବିନାଶ ଅଛି। ତ ଯେଉଁ ଭଗବାନର ଉତ୍ପତ୍ତି ଅଛି ବା ଯାହାକୁ ଆମେ ଭଗବାନ ବୋଲି ପୂଜା କରୁଛନ୍ତି, ତାର ଯଦି ଉତ୍ପତ୍ତି ଥିଲା, ତାର ବିନାଶ ମଧ୍ୟ ଥିଲା। ଯାହାର ଉତ୍ପତ୍ତି ଥିଲା, ତାର ବିନାଶ ଥିଲା। ତ ଆମେ ଶରୀରକୁ ପୂଜା କରନ୍ତି ନା ଦିବ୍ୟତାର ଶକ୍ତିକୁ ପୂଜା କରନ୍ତି? ଦିବ୍ୟତାର ଶକ୍ତି ଆଗମନ କରିଛି ବା ତାର ଉତ୍ପତ୍ତି ଅଛି, ଏବେ ବିନାଶ ନାହିଁ। ଆମେ କାହାକୁ ପୂଜା କରନ୍ତି, ଶରୀର ନା ଦିବ୍ୟତାର ଶକ୍ତି?